କାହାଣୀ ଦୁଇ ବର୍ଷ ପୂର୍ବର। ହଠାତ୍ ଆସିଲା ଘୂର୍ଣ୍ଣିଝଡ଼ ବାତ୍ୟା ତିତିଲି, ତା ସାଥେ ନେଇଗଲା ଅନେକ ଧନ ଜୀବନ, ଛାଡ଼ି ଦେଇଗଲା ଅନେକ ଦୁଃଖ କଷ୍ଟ। ବର୍ତ୍ତମାନ ଆଜି ଆମେ ପହଞ୍ଚିଛୁ ଗଜପତି ଜିଲ୍ଲା ବାରଘର ଗ୍ରାମରେ। ଆସନ୍ତୁ ଦେଖି ବୁଝିବା ଏଠାରେ ପରିସ୍ଥିତି କ'ଣ ଅଛି। ତିତିଲିକୁ ପୁରିଲା ଦୁଇ ବର୍ଷ, ତଥାପି ସରିନି କଷ୍ଟ। ପ୍ରଳୟଙ୍କାରୀ ବାତ୍ୟା ଛଡ଼ାଇ ନେଇଥିଲା ଅନେକ ଧନ ଜୀବନ, ଅନେକ ହୋଇଥିଲେ ବାସହରା, ଅନେକଙ୍କ ଜୀବନ ଛଡ଼ାଇ ନେଇଥିଲା ସାମୁଦ୍ରିକ ଝଡ଼। ସେତେବେଳେ ପ୍ରତିଶ୍ରୁତି ମିଳିଥିଲା ଖୁବ୍ ଶୀଘ୍ର ବାସହରାଙ୍କୁ ଥଇଥାନ କରାଯିବ, ଲୋକଙ୍କୁ ଜୀବିକା ମିଳିବ, କ୍ଷତିପୂରଣ ଦିଆଯିବ, ଆଉ ଏ ହେଉଛି ଆଜିର ବାସ୍ତବ ସ୍ଥିତି। ଅନେକଙ୍କୁ ଘର ମିଳିଥିବା ବେଳେ ଏବେ ବି ଅନେକ ବାସହରା, ସେଭଳି ମିଳିଥିବା ଘର ନିର୍ମାଣ କାମ ଏଯାଏଁ ଶେଷ ହୋଇନାହିଁ, ଫଳରେ କିଏ ଗୁମ୍ଫା ତଳେ ତ କିଏ ଖୋଲା ଆକାଶ ତଳକୁ ନିଜର ଘର ଭାବି ନେଇଛି। ତିତିଲି ପରର ବାସ୍ତବ ସ୍ଥିତି ପରଖିବାକୁ ସେଠାରେ ପହଞ୍ଚିଥିଲା ଆମ ଅର୍ଗସ ଟିମ୍, ଆଉ ଚିତ୍ର ଆପଣଙ୍କ ସାମ୍ନାରେ। ସେହିପରି ଅଙ୍ଗନବାଡ଼ି, ବିଦ୍ୟାଳୟ, ସ୍ୱାସ୍ଥ୍ୟ ସେବା ପାଇଁ ବ୍ୟବସ୍ଥା ହୋଇପାରିନାହିଁ, କେବଳ ପାନୀୟ ଜଳର ସୁବିଧା ସହ ସୌରଚାଳ, ଆଲୋକ ବ୍ୟବସ୍ଥା ଓ ବିଦ୍ୟୁତ ସେବା ତାହା ବି ଅଧପନ୍ତରିଆ ଅବସ୍ଥାରେ ପଡ଼ିରହିଛି। ଆଉ ପାଣିର ବି ଅବସ୍ଥା ଅଛି, କରେଣ୍ଟ ତ ଜମାରୁ କରେଣ୍ଟ ଜଳୁନି, ଅନ୍ଧାର ରହିକି ସେ ସରକାର ଯେଉଁ ଲାଇଟ୍ ଦେଇଥିଲେ ସେତିକି ଆମେ ଚଳୁଛୁ, ଯାହାର ଖରାପ ହେଇଗଲା ତ ସେ ଅନ୍ଧାରରେ ଅଛି, ଯାହାର ଯେଉଁ ଲାଇଟ୍ ଅଛି ସେତିକି ଚଳି ଯାଉଛୁ। ଏବେ ତ କରେଣ୍ଟର ଅସୁବିଧା ବେଶୀ ଅଛି, ସରକାର ତ ସେଟା କରେଣ୍ଟର ସୁବିଧା ଟିକେ ଦେଲେ ଭଲ ହୁଅନ୍ତା। ଆଉ ରାସ୍ତାର ବି ଗାଡ଼ି ଗୁଡ଼ାର ବେଶୀ ଅସୁବିଧା ହେଉଛୁ। ଇଏ 10 ତାରିଖରେ ବଗଡ଼ରେ ଥିଲୁ, ତାର ଯେତେବେଳେ ଆମେ ବାହାର ଲୋକମାନେ ଫୋନ୍ କଲେ ସେତେବେଳକୁ ବଗଡ଼ରୁ ଇଏ ଗାଁକୁ ପଳାଇ ଆଇଲୁ, ତାପରେ ସେଠି ରହିଲୁ, ଆଉ ଆସ୍ତେ ଆସ୍ତେ ପୁରା ପ୍ରବଳ ବର୍ଷା ପବନ ଆସିବାରୁ ପୁରା ଘର ଯାକ ସବୁ 4ଟା ବେଳେ ସବୁ ମାନେ ଭାଙ୍ଗିଗଲା। 2018 ଅକ୍ଟୋବର 10 ତାରିଖ ସନ୍ଧ୍ୟା ହଠାତ୍ ମାଡ଼ି ଆସିଥିଲା ପ୍ରଳୟଙ୍କାରୀ ବାତ୍ୟା, ଯାହାକି ଗଜପତି ଜିଲ୍ଲାରେ ଅଧିକ ତାଣ୍ଡବ ରଚିଥିଲା। ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନର କରାଳ ରୂପ କେବେ ଦେଖିନଥିଲେ ଗଜପତିବାସୀ। ଆଖି ପିଛୁଳାକେ ଘରର ଛପର ଉଡ଼ିଯିବା ସହ ଅନେକ ଘର ମାଟିରେ ମିଶିଯାଇଥିଲା। ଜିଲ୍ଲାର ସଦର ମହକୁମାରୁ ଆରମ୍ଭ କରି ରାୟଗଡ଼ା, ଆର୍ ଉଦୟଗିରି, ନୂଆଗଡ଼, କାଶୀନଗର, ଗୋଷଣୀ ବ୍ଲକ୍ଗୁଡ଼ିକ ବହୁମାତ୍ରାରେ ପ୍ରଭାବିତ ହୋଇଥିଲା। ଚାରିଆଡ଼େ ଖାଲି ପାଣି ହିଁ ପାଣି, ବଡ଼ ବଡ଼ ଗଛ ମଧ୍ୟ ଦିଆସିଲି କାଠି ଭଳି ଭାସମାନ ଅବସ୍ଥାରେ ଆସିଥିଲା। ଅନେକ ଗୁମ୍ଫା ତଳେ ଆଶ୍ରୟ ନେଇଥିଲେ, ଆଉ ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଗଙ୍ଗାବାଡ଼ ପଞ୍ଚାୟତର ବାରଘର ଗାଁ। ଏହି ପଞ୍ଚାୟତରେ 18 ଜଣଙ୍କ ଜୀବନ ତିତିଲି ନେଇଥିବା ବେଳେ କେବଳ ବାରଘର ଗାଁର 16 ଜଣଙ୍କ ମୃତ୍ୟୁ ହୋଇଥିଲା। ବାତ୍ୟା ପରେ ପ୍ରଶାସନିକ ଅଧିକାରୀ, ଅନେକ ନେତା, ମନ୍ତ୍ରୀଙ୍କ ସୁଅ ଛୁଟିଥିଲା ବାରଘରକୁ। ଅନେକ ପ୍ରତିଶ୍ରୁତିର ବର୍ଷା ହୋଇଥିଲା, ହେଲେ 2 ବର୍ଷ ପରେ ବି ପ୍ରତିଶ୍ରୁତିର ବାସ୍ତବତା କେବଳ ପାଣିର ଗାର ପାଲଟିଛି। 16 ଜଣ ନେଇଗଲା ପାଣି, ଆଉ 5 ଜଣ ବଞ୍ଚି ପଳେଇଲେ। ମୁଁ ସେହି ସମୟରେ ଥିଲି, ମୁଁ ତ ଷ୍ଟୁଡେଣ୍ଟ ଥିଲି ସେତେବେଳକୁ, ମିସ୍ ସ୍କୁଲରେ ଥିଲି, କିନ୍ତୁ ଯେତେବେଳେ ମୁଁ ଶୁଣିଲି ଏମିତି ଘଟଣା ହେଇଛି ବୋଲି ସେଠୁ ମୋତେ ବହୁତ ଦୁଃଖ ଲାଗିଲା। ଆମର ଯେତେବେଳେ ତିତିଲିରେ ଏମିତି ବହୁତ ବର୍ଷା ପବନ ଆସିଲା ଯେ ଯେତେବେଳେ କେଉଁଠି ଆଶ୍ରୟ ନେବା ପାଇଁ କିଛି ନଥିଲା, ଏ ଗୁମ୍ଫାରେ ଆସିକି ରହୁଥିଲୁ, ଯେତେବେଳେ ଆମେ କିଛି ବହୁତ ଅନ୍ଧକାର ଥିଲା ସେତେବେଳେ କୋଡ଼ି ଏମିତି କିଛି ଧରା ବି ପଡ଼ିଲା ନାହିଁ, ସେଇଥିପାଇଁ ଏଠି ଆସି ରହୁଥିଲୁ। ସେପଟେ ଜିଲ୍ଲାପାଳ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେଉଁ ସମସ୍ୟା ଅଛି ତୁରନ୍ତ ସମାଧାନ କରାଯିବ ଏବଂ ବାରଘର ଗ୍ରାମବାସୀଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ଲୋକଙ୍କର ଜୀବନ ଜୀବିକା ତାଙ୍କର ଛଡ଼ିବା ପାଇଁ ନିହାତି ଦରକାର। ଆଗରୁ ଯେଉଁ ଜାଗାରେ ଥିଲେ ସେମାନେ ସେଠି ଚାଷବାସ କରିକି ହେଲେ ସେମାନେ ଛଡ଼ୁଥିଲେ, କିନ୍ତୁ ଏଠି ଚାଷବାସର କୌଣସି ସୁବିଧା ନାହିଁ। ସେଥିପାଇଁ ଆପଣ ଯଦି ତୁରନ୍ତ ଚାଷବାସର ବ୍ୟବସ୍ଥା କରିବେ ତାହେଲେ ନିଶ୍ଚିତ ରୂପେ ଲୋକ ଏଠି ଆସିକି ବସବାସ କରିବେ ବୋଲି ବି ଆମେ ଦାବି କରିଥିଲୁ, ଏବଂ ସେ ବି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତି ଆଜି ଯାଏଁ ଆମେ ଯେଉଁ ଦେଖିନୁ କି ସେ ପାଳନ କରିଛନ୍ତି ବୋଲି। ଆଉ ସେମାନେ ବହୁତ ବଢ଼ିଆ ସୁନ୍ଦର ଘର ସବୁ କରିଛନ୍ତି, ଘର ଗୁଡ଼ା ବି କମ୍ପ୍ଲିଟ୍ ହୋଇଗଲାଣି, କିଛି ଲୋକ ଆସିକି ରହିଲେଣି ମଧ୍ୟ। ଆଉ ବହୁତ ଜାଗାରେ ଆମେ ରୋଡ଼ କରିକି ଦେଲୁ, ଇଲେକ୍ଟ୍ରିସିଟି, ଡ୍ରିଙ୍କିଂ ୱାଟର ସବୁ ବ୍ୟବସ୍ଥା କରାହେଇଛି। ଆଉ ଏଇ ଯେଉଁ ଅଙ୍ଗନବାଡ଼ି ଏବଂ ସ୍କୁଲ କଥା ଉଠୁଛି, ସେଇଟା ମଧ୍ୟ ଏବେ ଆମେ ତାକୁ ଷ୍ଟାର୍ଟ କରିଦେବୁ। ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚରରେ ଅଙ୍ଗନବାଡ଼ି ଷ୍ଟାର୍ଟ ହୋଇଯିବ,
ଆଉ ଯାହା ବି ଦରକାର ହେବ ୱି ୱିଲ୍ ଡେଫିନେଟଲି ଡୁ ଦାଟ ସୋ ଦାଟ ଦ କଲୋନି ଗୁଡ଼ା ଯେମିତି ପ୍ରପରଲି ଫଙ୍କସନ୍ କରିବ। ସାମୁଦ୍ରିକ ଝଡ଼ ତିତିଲିକୁ 2 ବର୍ଷ ପୁରିଥିଲେ ମଧ୍ୟ ଆଜି ବି ଘୂର୍ଣ୍ଣିଝଡ଼ ନା ଶୁଣିଲେ ଭୟଭୀତ ହୁଅନ୍ତି ବାରଘର ଗ୍ରାମବାସୀ। କାରଣ ତିତିଲି ଯାହା ନଷ୍ଟ କରିଛି ତାହାଠାରୁ ପ୍ରଶାସନ ଓ ନିର୍ବାଚନ ପ୍ରତିନିଧିଙ୍କ ଅସମ୍ପୂର୍ଣ୍ଣ ପ୍ରତିଶ୍ରୁତି ସେତିକି କଷ୍ଟ ଦେଇଛି। କିଛି ସମୟ ତାଣ୍ଡବ ରଚି ଚାଲିଗଲା ଘୂର୍ଣ୍ଣିବାତ୍ୟା ତିତିଲି ସତ, କିନ୍ତୁ ଅନେକଙ୍କ ସୁନାର ସଂସାର ଚୁନା କରି ଚାଲିଗଲା ତିତିଲି ମହାବାତ୍ୟା। ସରକାରୀ ବାବୁ, ତାପରେ ମନ୍ତ୍ରୀ, ତାପରେ ପରେ ମୁଖ୍ୟମନ୍ତ୍ରୀଙ୍କ ଗ୍ରସ୍ତ କଲେ ଗ୍ରାମରେ, କିନ୍ତୁ ଫୁଳାଏ ଫୁଳାଏ ପ୍ରତିଶ୍ରୁତି ମୋତେ ଦେଇଥିଲେ, କିନ୍ତୁ ଫେରିନି ବିକାଶର ଚିତ୍ର। ତେବେ ଦେଖିବାକୁ ବାକି ରହିଲା କେତେ ବର୍ଷ ପୂର୍ତ୍ତିରେ ବିକାଶର ଚିତ୍ର ଫେରୁଛି ଗ୍ରାମାଞ୍ଚଳରେ। ଗଜପତିରୁ ଜିତେନ୍ଦ୍ର ବାରିକ, ଅର୍ଗସ୍ ନ୍ୟୁଜ୍।